ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକ୍ଡାଉନ୍ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାଲାବନ୍ଦ ଜାରି ରହିଛି। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଯାନବାହନ ଚଳାଚଳ ବନ୍ଦ ରହିଛି। ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନମାନଙ୍କରେ ଚେକିଂକୁ କଡ଼ାକଡ଼ି କରିଛନ୍ତି। ଲୋକମାନେ ବିନା କାରଣରେ ଘରୁ ବାହାରୁଛନ୍ତି କି ଜରୁରୀ ପରିସ୍ଥିତିରେ ଯିବା ଆସିବା କରୁଛନ୍ତି, ଏହାକୁ ପୋଲିସ ପ୍ରଶାସନର ନଜର ରହିଛି। ଟାଉନ ଥାନା ISC ଓ SDPOଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ସହରରେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକ ନିଜ ଘର ନିକଟରେ ଥିବା ଦୋକାନରୁ କ୍ରୟ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ଭଲ ବିହେଭ୍ ଦିଆଯାଉଛି, ଗୁଡ଼ ବିହେଭ୍ ଦିଆଯାଉଛି। ଯେଉଁ ଲୋକ ଆଗମନ କରାଯାଉଛି ତା ଗାଡ଼ି ଜଷ୍ଟ ରଖାଯାଉଛି, ଆଉ ସବୁ ଭେହିକଲ୍ ରଖାଯାଉଛି, ଏ ଗୁଡ଼ସ ଭେହିକଲ୍ ଛଡ଼ାଯାଉଛି, ଆଉ କିରାନା ସାମାନ ଛଡ଼ାଯାଉଛି, ଆଉ ପରିବା ମାର୍କେଟିଂ ଲୋକଙ୍କୁ ଚାଲିବା